ଜୟ ଜଗନ୍ନାଥ। Welcome back my YouTube channel Flavours of Mona। ଆଜି ଆମେ ଦେଖିବା କାକେରା ପିଠା କିପରି ଭାବରେ ପ୍ରସ୍ତୁତ କରିବା। ପିଠାର ପୁର ବନେଇବା ପାଇଁ ଫାଷ୍ଟ ଆମେ କଡ଼େଇ ବସେଇକି ସେଥିରେ ଆମେ କୋରା ନଡ଼ିଆ ଦେଇଦେବା। କୋରା ନଡ଼ିଆକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ଦେନ୍ ଆମେ ସେଥିରେ ଆଡ଼୍ କରିଦେବା ଦହି ଛେନା। ଦହି ଛେନାକୁ ଭଲ ଭାବରେ ଫ୍ରାଏ କରିନେବା। ଦହି ଛେନା ଭଲ ଭାବରେ ଫ୍ରାଏ ହେଇଗଲା ପରେ ସେଥିରେ ଆପଣ ଆପଣଙ୍କ ହିସାବରେ ମିଠା ଦେବେ। ଚିନି କି ଗୁଡ଼ ଯାହା ବି ନେଇପାରିବେ। ଆମେ ତ ଏଠି ଗୁଡ଼ରେ ପ୍ରସ୍ତୁତ କରୁଛୁ। ଗୁଡ଼କୁ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଗୁଡ଼ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ଗୁଜୁରାତି ଏବଂ ଗୋଲମରିଚର ପାଉଡ଼ରକୁ। ତାକୁ ଆମେ ପକାଇ ସାରିଲା ପରେ ଆମର ପୁର ଏବେ ରେଡ଼ି ହେଇଯିବ। ଛେନା ପଡ଼ିବା ଦ୍ୱାରା ପୁରର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଏବେ ଆମର ଦେଖନ୍ତୁ, ପୁର ବନିକି ରେଡ଼ି ହେଇଯାଇଛି। ଦେନ୍ ଆମେ ପିଠାର ପ୍ରସ୍ତୁତି ଦେଖିବା। କାକେରା ପିଠା ବନେଇବା ପାଇଁ ମୁଁ ଏଠି ସୁଜି କାକେରା ବନାଉଛି। ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ କି ଅଟାରେ ବି ବନେଇ ପାରିବେ। ସୁଜି କାକେରା ବନେଇବା ପାଇଁ ଫାଷ୍ଟ ଆମେ ଯେତିକି ସୁଜି ନେବା, ତା'ର 2 ଗୁଣା ପାଣି ନେବା। ତ ସେଥିରେ ଆମେ କିଛି ପାନ ମଧୁରୀ, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମିଠା ପାଇଁ ଆମେ ସେଥିରେ ଚିନି ଦେବା। ଚିନି ଦେଇକି ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ସେଥିରେ ସୁଜି ଆଡ଼୍ କରିକି ଭଲ ଭାବରେ ଏପଟ ସେପଟ କରି ଜନ୍ତି ନେବା। ସୁଜି ଜନ୍ତା ହେଇଗଲା ପରେ ଆମେ ଗୋଟେ ଟିକେ ଥଣ୍ଡା ହେଲା ପରେ ସୁଜିକୁ ଆମେ ହାତରେ ଅଳ୍ପ ଅଳ୍ପ ଚକଡ଼ି ନେବେ। ଚକଡ଼ି ନେଇ ସାରିଲା ପରେ ଆପଣ ପିଠା ପ୍ରସ୍ତୁତ କରିବେ। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ, ଗୋଲ ଗୋଲ କରନ୍ତୁ କିମ୍ବା ଲମ୍ବା କରନ୍ତୁ। ଦେନ୍ ଆମେ କଡ଼େଇରେ ତେଲ ଦେଇ ତେଲକୁ ଭଲ ଭାବରେ ତେଲ ଗରମ ହେଲା ପରେ ଆସ୍ତେ ଆସ୍ତେ ପିଠାକୁ ପକାଇବେ। ପିଠାକୁ ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବେ। ଆପଣ ଆପଣଙ୍କ ହିସାବରେ ପିଠାକୁ ଫ୍ରାଏ କରିବେ। କାହାକୁ ନରମ ପିଠା ପସନ୍ଦ, କାହାକୁ ଟାଣ ପିଠା ପସନ୍ଦ, ସେଇ ଅନୁସାରେ ହିଁ ଫ୍ରାଏ କରିନେବେ। ଦେନ୍ ଆମର ପିଠା ବନିକି ରେଡ଼ି ହେଇଯିବ। କାକେରା ପିଠା ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗିଲା କାକେରା ପିଠା, ନିହାତି କମେଣ୍ଟ ଭାବରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏବେ ଦେଖନ୍ତୁ, ପିଠା ଆମର ଛଣା ହେଇକି ରେଡ଼ି ହେଇଯାଇଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଦେଖାଯାଉଛି, ଭଲ ଟେଷ୍ଟ ବି ଥିଲା। ରହୁଛି, ଜୟ ଜଗନ୍ନାଥ।